ପ୍ରପୁର ଜିଲ୍ଲା ନାଲକୋ ଦାମନଜୋଡି ଷ୍ଟେସନ ନିକଟରେ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଏକ ମାଲବାହୀ ଟ୍ରେନ୍ର 6ଟି ବଗି ଲାଇନଚ୍ୟୁତ ହୋଇଛି। ଗତକାଲି ରାତି 12:45ରେ ଘଟିଥିଲା ଏ ଦୁର୍ଘଟଣା। ଫଳରେ କୋରାପୁଟ ଓ ରାୟଗଡ଼ା ମଧ୍ୟରେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ଦୁର୍ଘଟଣାରେ କୌଣସି ମୃତାହତ ହୋଇଥିବା ସୂଚନା ନଥିବା ବେଳେ ରେଲୱେର ସ୍ୱତନ୍ତ୍ର ଟିମ୍ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ବିଶାଖାପାଟଣା ଓ କରାଣ୍ଡୁଲରୁ କ୍ରେନ୍ ମଗାଯାଇଛି। ଦୁର୍ଘଟଣା ପାଇଁ ସମଲେଶ୍ୱରୀ ଏକ୍ସପ୍ରେସ୍ ଓ କୋରାପୁଟ ବିଶାଖାପାଟଣା ପାସେଞ୍ଜର ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଅପରାହ୍ନ ସୁଦ୍ଧା ମରାମତି କାର୍ଯ୍ୟ ସମ୍ପନ୍ନ ହେବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି।